ସକାଳୁ କ'ଣ ଖାଇବି ବୋଲି ଭାବିଲେ ଆଖି ପଡ଼ିଲା ଏଇ ପାଳଙ୍ଗ ଶାଗ ଉପରେ। ପାଳଙ୍ଗ ଶାଗକୁ କ'ଣ କରାଯାଇପାରିବ ମୁଁ ବି ଜାଣିନଥିଲି। ତେଣୁକରି ମନରେ ଯାହା ବି କିଛି ଭାବି ନେଇକିରି ମୁଁ ଗ୍ରାଇଣ୍ଡର୍ ଜାର୍ରେ ଅଦା, ରସୁଣ, କଞ୍ଚା ଲଙ୍କା ଏବଂ ପାଳଙ୍ଗ ଶାଗ ଦେଇ ଗ୍ରାଇଣ୍ଡ କରିଦେଇଥିଲି ଏବଂ ତାକୁ ଅଟା ଟିକେ ଦେଇକିନା ପ୍ରସ୍ତୁତ କରିଦେଇଥିଲି ଗୁଳା ଆକୃତିର। ତିରଙ୍ଗାର ତିନୋଟି ରଙ୍ଗ ଯେପରି ଥାଏ, ମୁଁ ସେହିପରି ରୁଟି ପ୍ରସ୍ତୁତ କରିବି ବୋଲି ଭାବିଲି। ତେଣୁକରି ତିନୋଟା ରଙ୍ଗର ରୁଟି ତିଆରି କରିବି ବୋଲି ଗୁଳା ଗୁଳା ଆକୃତିର କରିଦେଲି ଏବଂ ତାକୁ ରୁଟି ଆକୃତିର ଗୋଲ ଗୋଲ ବେଲିବା ଲାଗିଲି। ମୋର ରୁଟି ଆକୃତିର ଗୋଲ ହୁଏନି, ସତ କଥା। ତେଣୁକରି ଯାହା ବି ପେଟକୁ ଯାଏ, ମନ ଇଚ୍ଛା ବନେଇ ଦେଇକିନା ରଖିଦେଲି ଏବଂ ତାୱା ବସେଇକିନା ତାୱାରେ ସେକିବାରେ ଲାଗିଲି ତେଲ ଟିକେ ଟିକେ ଦେଇକିନା ଏବଂ ଅରେଞ୍ଜ କଲର୍ ଦେଇକିନା ରୁଟି ପ୍ରସ୍ତୁତ କରିଥିଲି ଏବଂ ତା ଉପରେ ଗାଜର ଦେଇକିନା ରୁଟି ପ୍ରସ୍ତୁତ କରିକିନା ଉପରେ ତାୱାରେ ସେକିବାରେ ଲାଗିଲି। ତାପରେ ଅନ୍ୟ ଏକ ଧଳା ଆକୃତିର କିଛି ନଥିଲା, ସାଦା ରୁଟି ଯେପରି ହୁଏ, ମୁଁ ସେହିପରି କରିନେଇଥିଲି। ତାକୁ ଦୁଇ ପଟ ଯାକ ତେଲ ଦେଇକିନା ତାକୁ ତାୱାରେ ସେକିବାରେ ଲାଗିଥିଲି ଏବଂ ଆଉ ଗୋଟେ ଟ୍ରାଏ କରିଥିଲି, ଧନିଆ ପତ୍ର ଉପରେ ଦେଇକିନା ବେଲିବା ଲାଗିଥିଲି। ଏଇଟା ଖାଇବାକୁ ଏବଂ ଦେଖିବାକୁ ବି ବହୁତ ଟେଷ୍ଟ ଥିଲା। ପ୍ରସ୍ତୁତ ହେଇଯାଇଥିଲା ଆମର ତିନୋଟି ରଙ୍ଗ ତିରଙ୍ଗା ପତାକାର। ଆସନ୍ତାକାଲି ଜାନୁଆରୀ 26, ତେଣୁକରି ମୁଁ ଏଇ ଆଇଡ଼ିଆ ମାଇଣ୍ଡରେ ପଶି ରୁଟି ଆକୃତିର ମୋ ତିରଙ୍ଗାର ତିନୋଟି ରଙ୍ଗର ଧାରଣ କରିନେଇଥିଲି ରୁଟିରେ ଏବଂ ଖାଇବା ପାଇଁ ନୂଆ ଥାଳିରେ ସର୍ଭ କରିଦେଇ ନେଇଥିଲି ତିନୋଟି ରଙ୍ଗ ଏବଂ ମିକ୍ସ କରିକିନା ଦୁଇଟା ପ୍ରସ୍ତୁତ କରିଦେଇଥିଲି। ତା ସହିତ ତରକାରୀ ଥିଲା।